50 ବର୍ଷ ପୂର୍ତ୍ତି ତ ଧୁମଧାମରେ ପାଳନ କରାଯାଉଛି, କେବଳ ଡେକୋରେଟିଭ୍ ହେଉଛି, ସୌନ୍ଦର୍ଯ୍ୟକରଣ ହେଉଛି, କିନ୍ତୁ ଲୋକଙ୍କର ମୌଳିକ ସୁବିଧାରେ କୌଣସି ବି 1% ବି କାହାର ଲାଭ ହେଉନି। ଦେଖନ୍ତୁ ଗରିବ ଲୋକମାନଙ୍କ ପାଇଁ ନା ଘର ଅଛି, ନା ଡ୍ରେନ୍ ଅଛି। ଏବେ ମେଡ଼ିକାଲରେ ଯାଇ ଦେଖିବେ ଆପଣ, ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇକରି ଶହ ଶହ ଲୋକ ପଡ଼ୁଛନ୍ତି, କିନ୍ତୁ ଏଠି ଡ୍ରେନେଜ୍ର ବ୍ୟବସ୍ଥା ନାହିଁ, ଡ୍ରେନ୍ ପାଣି ନିଷ୍କାସନର ବ୍ୟବସ୍ଥା ନାହିଁ, ନା ମଶା ଧୂଆଁ ପଡ଼ୁଛି, ନା ବ୍ଲିଚିଂ ପଡ଼ୁଛି, ଏ କୌଣସି ବି ସୁବିଧା ଦିଆଯାଉନି। ସବୁ ଖାତା କାଗଜ କଲମରେ କାମ ହେଉଛି ଆଉ ପଇସା ତା ବାଟରେ ଯାଉଛି। ଦ୍ୱିତୀୟରେ ନଟ୍ ଫାଇନାଲ୍ର ଗୋଟେ ବଡ଼ ସମସ୍ୟା ଆମର ପାଟପୁର ଅଣ୍ଡିଆ ମୌଜା, ଗରିବ ଲୋକଟେ ଦେଖିବେ କୁଡ଼ିଆ ଘରେ ଅଛନ୍ତି, ତାଙ୍କର ମୌଳିକ ଅଧିକାରକୁ ଏମାନେ ଛଡ଼ି ନିଅନ୍ତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ହୁଅନ୍ତି। ଇଲେକ୍ସନ୍ ଆସିଲେ କହୁଛନ୍ତି ଆମେ ଘର କରାଇଦେବୁ, ଆମେ ନଟ୍ ଫାଇନାଲ୍ କରାଇଦେବୁ, ଜାଗା ଦେଇଦେବୁ, କିନ୍ତୁ କୌଣସି ତା'ର ବାଛ ବିଚାର ହେଉନି, କୌଣସି ଉପକାର ପାଉନାହାନ୍ତି ଲୋକମାନେ। ସେଥିପାଇଁ ଆଜି ଆମେ ରାଜା ରାସ୍ତାକୁ ଓହ୍ଲାଇଛୁ। ଏଠି ଅଫିସର ରାଜ ଚାଲିଛି, ଅଫିସରମାନେ ପ୍ରତିଶ୍ରୁତି ଦେଉଛନ୍ତି, କମିଟି କରୁଛନ୍ତି, କମିଟି ଲୋକମାନଙ୍କୁ ଡାକୁନାହାନ୍ତି କି ଆମ କାଉନସିଲର୍ଙ୍କୁ, କୌଣସି କାଉନସିଲର୍ଙ୍କୁ ପଚାରୁନାହାନ୍ତି, ତାଙ୍କ ପକ୍ଷପାତିତା ରୂପେ ଚାଲିଛି ଅବ୍ୟବସ୍ଥା। ସେଥିପାଇଁ ଆମେ ରାଜା ରାସ୍ତାକୁ ଆଜି ଆସିଛୁ, କଳା ବ୍ୟାସ ପରିଧାନ କରୁଛୁ। ଆଜ୍ଞା ଦେଖନ୍ତୁ, 1973 ମସିହାରେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ 11 ୱାର୍ଡ଼କୁ ନେଇ ଗଠିତ ହୋଇଥିଲା। ସେତେବେଳେ ଉନ୍ନୟନମୂଳକ କାର୍ଯ୍ୟ ଏବଂ ପରିମଳ ପାଇଁ ସେ ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଥିଲା, କିନ୍ତୁ ଆଜି ତା'ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବେ ଓଲଟା ଅଛି। ଆଜି ଲୋକଙ୍କର ମୌଳିକ ସମସ୍ୟା ଲୋକମାନେ ପାଇପାରୁନାହାନ୍ତି, ରାସ୍ତାରେ ପାଣି ଜମୁଛି, ରାସ୍ତାଘାଟ ଡ୍ରେନ୍ କିଛି ବି ଏହାର ବ୍ୟବସ୍ଥା ନାହିଁ, ବେଙ୍ଗ ମୁତିଲେ ଘର ଭିତରେ ପାଣି ହେଉଛି। ସ୍ପେସିଫିକ୍ ଆମେ 8 ନମ୍ବର ୱାର୍ଡ଼ର କଥା ଯଦି ଜୟଶ୍ରୀ ଛକର କହିବା, ନ୍ୟୁ କଲୋନୀର କଥା କହିବା, ଆପଣମାନେ ଚାଲନ୍ତୁ ଦେଖିବେ, ବର୍ଷା ଟିକିଏ ଅସରାଏ ଦୁଇ ଅସରା ହେଲେ ଘର ଭିତରେ ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। 1 ନମ୍ବର 2 ନମ୍ବର 3 ନମ୍ବରରେ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଛି। ଗୋଟିଏ ଗାଡ଼ିକି ତିନିଟା ୱାର୍ଡ଼ର ଲୋକମାନଙ୍କୁ ବ୍ୟବହାର କରୁଛନ୍ତି, ତାଦ୍ୱାରା କେତେ ଅଳିଆ ଯେ ଆସୁଥିବ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଥିବେ। ଏଠି ରାସ୍ତାଘାଟର ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା, ଏଠି ମନ୍ତ୍ରୀ ଯେଉଁ ଥିଲେ ଆମର କଥା ଗୁହାଳିଆ ବିଧାୟକ ମହୋଦୟ ସଦାବେଳେ ଇଲେକ୍ସନ୍ ପୂର୍ବରୁ କହିଥିଲେ ଯେ ତାଙ୍କ ଇସ୍ତାହାରରେ କହିଥିଲେ ଆମେ ଯଦି ସରକାରରେ ଆମେ NSCରେ ବିଜୟ ଲାଭ କରିବୁ ତାହେଲେ ଅଣ୍ଡିଆ ଆଉ ପାଟପୁର ମୌଜାକୁ ନଟ୍ ଫାଇନାଲ୍ ଉଠାଇଦେବୁ। କୁଆଡ଼େ ଗଲା ତାଙ୍କ ପ୍ରତିଶ୍ରୁତି, କୁଆଡ଼େ ଗଲେ ସେ କଥା କୁହାଳିଆ ବିଧାୟକ ମହୋଦୟ? ଆଜି ଆମର ଲୋକମାନେ ମୌଳିକ ଶିକ୍ଷା ପାଇପାରୁନାହାନ୍ତି, ମୌଳିକ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବେ ଏମାନେ ବିଚ୍ଛିନ୍ନ ହୋଇଅଛନ୍ତି। ଆପଣ ଯଦି ବାଛରା ସାହିକି ଯାଇ ଦେଖିବେ ତାଙ୍କ ରାସ୍ତାଘାଟର ଅବସ୍ଥା କ'ଣ ହୋଇଛି, ତେଣୁ ଆଡ଼କୁ ଭାରତୀୟ ଜନତା ପାର୍ଟି ପ୍ରତି କ୍ଷେତ୍ରରେ ବିରୋଧ କରିବ। ଏଠି ମନ୍ତ୍ରୀ, ପୂର୍ବର ମନ୍ତ୍ରୀ, ଏବେର ବିଧାୟକଙ୍କୁ କେବେ ବି ଆଉ NSC ଭିତରେ ଭର୍ତ୍ତି କରାଇ ଦେବନି, କେବଳ କ'ଣ ମନ୍ତ୍ରୀ ଖାଲି ହୋଇଛନ୍ତି ଶିଳାନ୍ୟାସ କରିଦେବେ ଏବଂ ତାଙ୍କ ଚେଲା ଚାମୁଣ୍ଡାମାନଙ୍କର ସୁବିଧା ପାଇଁ ସେମାନେ ବଟି ନେଇ ଘରକୁ ଯିବେ, ପିସି ନେବେ। ଏ କଥା କୁହାଳିଆ ମନ୍ତ୍ରୀ ଥିବା ପୂର୍ବତନ ମନ୍ତ୍ରୀ ଏବେର ବିଧାୟକଙ୍କର ଏ ଯେଉଁ ଲୁଟେରା ପ୍ରକୃତି ଏବଂ ତାଙ୍କ ଚେଲା ଚାମୁଣ୍ଡାମାନଙ୍କର ଲୁଟେରା ପ୍ରକୃତି ଆମେ ଆଉ NSCର ଆମେ ଭାରତୀୟ ଜନତା ପାର୍ଟି ଆଉ ବରଦାସ୍ତ କରିବ ନାହିଁ, ପ୍ରତି କ୍ଷେତ୍ରରେ ତାଙ୍କୁ ବିରୋଧ କରିବ। ଯଦି ବିରୋଧ କରିକି ଲୋକମାନଙ୍କୁ ତାଙ୍କ ମୌଳିକ ସମସ୍ୟାକୁ ତାଙ୍କମାନଙ୍କ ପାଖେ ଥୋଇବ, ଏହା ହିଁ ଭାରତୀୟ ଜନତା ପାର୍ଟି ଆଜି ସର୍ବସମ୍ମୁଖରେ ତାଙ୍କ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିଲା ବେଳେ ଭାରତୀୟ ଜନତା ପାର୍ଟି ଆଜି ଏହାକୁ କଳା ଦିବସ ଭାବେ ଧିକ୍କାର କରୁଛି ଏବଂ କଳା ଦିବସ ଭାବେ ଏହାକୁ ଆମେ ଆଜି ଘୋଷଣା କରୁଛୁ।